ମୁଁ ଶ୍ରୀ ଚକ୍ରମଣି କହଁର ବିଧାୟକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ତ ଆଜି ଶାରଦୀୟ ଦଶହରା ଯେଉଁ ଚାଲିଛି ମା ଦୁର୍ଗାଙ୍କ ଦୁର୍ଗା ପୂଜା, ଏହି ପୂଜା ଉପଲକ୍ଷେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ବାପା ମା ଭାଇ ଭଉଣୀ ସାଙ୍ଗସାଥି ଗୁରୁଜନକୁ ମୁଁ ପ୍ରଣାମ ଜଣାଉଛି ଯେ ଆଜି ଏହି ଶାରଦୀୟ ଦୁର୍ଗା ପୂଜାରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମାଆଙ୍କ କରୁଣାରୁ ଆପଣମାନେ ସମସ୍ତଙ୍କୁ ମୁଁ ମୋ ନିବେଦନ କରିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ ପ୍ରକାର କହିଛନ୍ତି ଯେ କୋଭିଡ୍ 19 ଯେଉଁ ଚାଲିଛି ସେଇଟା ଆମେ ତ୍ରାହି ପାଇବା ପାଇଁ ହେଲେ ନିଶ୍ଚୟ ଆମମାନଙ୍କୁ ଏଇ ପୂଜାରେ ଯେଉଁ ସାମାଜିକ ଦୂରତା ରହିବା ପଡ଼ିବ, ଯେହେତୁ ମହାମାରୀ ଗୋଟେ ଏମିତିଆ ରୋଗ ସାମାଜିକ ଡିଷ୍ଟର୍ ନହେଲେ ପ୍ରତ୍ୟେକ ଘରେ ବ୍ୟାପିବାର ବି ସମ୍ଭାବନା ଅଛି, ତାଠୁ ଆମେ ନିଶ୍ଚୟ ନ ବ୍ୟାପେ ସେଇ ପ୍ରତି ଆମେ ସତର୍କ ରହିବା, ତ ସହିତ ଆମ ଭିତରେ ଭାତୃଭାବ ବଜାୟ ରହିବା ଏବଂ ଆମ ସମସ୍ୟା ଯଦି ରହିବ ତେବେ ନିଶ୍ଚୟ ଭାଇଚାରା ନିଶ୍ଚୟ ସୃଷ୍ଟି ହେବ। ତା ସାଙ୍ଗକୁ ଏଇ ମାଆଙ୍କ ତରଫରୁ ଆମମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି କି ଆମେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଗାଇଡ଼ଲାଇନ୍ ନିୟମ ପ୍ରକାର ଆମେ ଯଦି ନୀତି ନିୟମ ମାନି ଚଳିବା ତେବେ ନିଶ୍ଚୟ ଯାତ୍ରାରେ ମଧ୍ୟ ଆମେ ଯେତେବେଳେ ଯଦି ରହିବା ଠିକ୍ ହେବ, କିଛି ଅସୁବିଧା ହେବ ନାହିଁ, ଆମ ପାଖରେ ନିଶ୍ଚୟ ସହଯୋଗତା ଅଛି, ସହଯୋଗ ରହିବ। ମୁଁ ସମସ୍ତଙ୍କୁ ପୁନଃ ନମସ୍କାର କରିଛି। ଗୋଟେ ପଟେ ଦୁର୍ଗା ପୂଜାର ମାହାଲ, ଅନ୍ୟପଟେ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ଲହୁଲୁହାଣ ପ୍ରଶାସନିକ ଅଧିକାରୀ। ତେବେ ପ୍ରଶାସନ ଏବଂ ରାଜନେତାଙ୍କର ଅନୁକମ୍ପାରେ ଲଗାମ ଛଡ଼ା ବାଲି ମାଫିଆ ବୋଲି ଅଭିଯୋଗ ହେଉଥିବା ବେଳେ ତାର ପ୍ରମାଣ ଏବେ ସମସ୍ତଙ୍କ ସାମ୍ନାରେ ବୋଲି ଆଲୋଚନା ହେଉଛି, ଯାହା ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଅନ୍ତର୍ଗତ ଶଗଡ଼ା ଗାଁରେ ଘଟିଥିବା ଘଟଣାରୁ ସ୍ପଷ୍ଟ ହୋଇଛି। ବେଆଇନ ବାଲି ଚଳାଣ ଉପରେ ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଆକ୍ରମଣ କରି ଲହୁଲୁହାଣ କରିଥିବା ଲିଖିତ ଅଭିଯୋଗ କରିଥିଲେ ଅତିରିକ୍ତ ତହସିଲଦାର ବୀର ସେନ ବେହେରା। ଅଭିଯୋଗ ଅନୁଯାୟୀ ଘାଗରବେଡ଼ା ଥାନା ଅନ୍ତର୍ଗତ ଶଗଡ଼ା ଗାଁ ବୈତରଣୀ ନଦୀଠାରୁ ବେଆଇନ ଭାବେ ବାଲି ଚଳାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ରରୁଆଁ ଅତିରିକ୍ତ ତହସିଲଦାରଙ୍କ ସହ ଅନ୍ୟ ଦୁଇ ଜଣ ତହସିଲ କର୍ମଚାରୀ ଚଢ଼ାଉ କରିବା ପାଇଁ ଯାଉଥିବା ବେଳେ ଶଗଡ଼ା ଗାଁ ନିକଟରେ ତହସିଲ ଜିପ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୋଟିଏ ପକ୍ଲେନ୍ ଗାଡ଼ିକୁ ଜବତ କରିଥିବା ବେଳେ ବାଲି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏ ନେଇ ଘାଗରବେଡ଼ା ଥାନାରେ 34/20 ମୁତାବକ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀଙ୍କଠାରୁ ସୂଚନା ରହିଛି। ତେବେ ଦୀର୍ଘ ସମୟ ଏଠାରେ ବେଆଇନ ଭାବେ ନଦୀରୁ ବାଲି ଉତ୍ତୋଳନ ହୋଇ ଆସୁଥିଲା ବେଳେ ପୋଲିସ ଏବଂ ରାଜସ୍ୱ ବିଭାଗ ନୀରବ କାହିଁକି? ଅଚାନକ ସକ୍ରିୟ ହେବା ପଛରେ ଦୁର୍ଗାପୂଜା ଏ କାରଣ ନୁହେଁ ତ ବୋଲି ଆଲୋଚନା ଜୋର ଧରିଛି। ଅନ୍ୟପଟେ ଏ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଥିବା ବେଳେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦିଗରେ ପୋଲିସର ଆନ୍ତରିକତା କେତେ ତାହା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ବେକାର ଯୁବକମାନେ ଟ୍ରାକ୍ଟର ଜରିଆରେ ବେପାର କରି ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ବାଲି ଟାଣୁଥିବା ସମୟରେ ଅଟକାଇ ମୋଟା ଜରିମାନା କରିବା ବାହାନା ନେଇ ମାଫିଆଙ୍କୁ ଏଡ଼େଇ ଯାଉଥିବା ବେଳେ ଏବେ ତାଙ୍କର ସାଧୁତା ସ୍ୱାଗତ ଯୋଗ୍ୟ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର। ନମସ୍କାର, ମୁଁ ଫୁଲବାଣୀ ସେଇ 4 ନମ୍ବର ଏକ୍ସ କାଉନ୍ସିଲର୍ ହଜବ୍ୟାଣ୍ଡ କହୁଥିଲି। ସମଗ୍ର ଓଡ଼ିଶାବାସୀ ଏବଂ କନ୍ଧମାଳ ଜିଲ୍ଲା ସମସ୍ତ ମା ଭଉଣୀମାନଙ୍କୁ ଏ ଶାରଦୀୟ ଦୁର୍ଗା ପୂଜା ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଶୁଭକାମନା ଜଣାଉଛି।